ସିନାପାଲି ଥାନା ଅନ୍ତର୍ଗତ ହାତୀବନ୍ଧା ମେହେରପଡ଼ାଠାରେ ଶନିବାର ଭବ୍ୟ କଳସ ଯାତ୍ରା ସହ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ଏଠିକାର ପୂଜାକୁ 47 ବର୍ଷ ପୂରଣ ହେଉଥିବା ବେଳେ ପୂଜାକୁ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ପାରମ୍ପରିକ ଘଣ୍ଟ ଦଳ, ସଂକୀର୍ତ୍ତନ ଆଦି ସହ ଶତାଧିକ ଶ୍ରଦ୍ଧାଳୁ ନିକଟସ୍ଥ ଉଦନ୍ତୀ ନଦୀରୁ ପବିତ୍ର କଳସ ପାଣି ଧରି ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ ସ୍ଥାପନ କଲା ପରେ ବିଧି ଅନୁଯାୟୀ ମା ଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ପୂଜା କମିଟିର ସଭାପତି ଭାବରେ ଯୌବନ ମେହେର, ଉପସଭାପତି ପଦ୍ମଲୋଚନ ମେହେର, ସମ୍ପାଦକ କିଶୋର କୁମାର ମେହେର, ସହ ସମ୍ପାଦକ ପ୍ରମୋଦ କୁମାର ମେହେର, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ମେହେର ଓ ହେମନ୍ତ ମେହେର ରହିଥିବା ବେଳେ କର୍ତ୍ତା ଦାୟିତ୍ୱ ଲକ୍ଷ୍ମୀଧର ମେହେର ଏବଂ ସୁରେଖା ମେହେର ନିର୍ବାହ କରୁଛନ୍ତି। ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ପୂଜା ଉତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ନାଟକ, ଭଜନ, ମହିଳା ଦଣ୍ଡ ନୃତ୍ୟ, ପାରମ୍ପରିକ ବାହକ ଲଢ଼େଇ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିବା କମିଟି ସୂତ୍ରରୁ ପ୍ରକାଶ। ଲକ୍ଷ୍ମୀ ପୂଜାକୁ ନେଇ ଅଞ୍ଚଳରେ ଉତ୍ସାହର ବାତାବରଣ ପରିଲକ୍ଷିତ ହେଉଥିବା ସହ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।